ପୁରା ଗରମ ଅଛ ତ ଆସନ୍ତୁ ବର୍ତ୍ତମାନ ଆଜ୍ଞା ଲଢ଼ୁ ପ୍ରସାରିତ ପ୍ରଥମ ବୋଲ୍ ପାଞ୍ଚ ହଜାରରୁ ଷ୍ଟାର୍ଟ ରହିବ ତ ପ୍ରଥମ ବୋଲ୍ ମୁଁ କହୁଛି ପାଞ୍ଚ ହଜାର ଏକ ନୀଳଚକ୍ର ଦଶ ଦଶ ହଜାର ଶ୍ରୀତମ ପ୍ରଧାନ ଏଗାର ହଜାର ଶ୍ରୀତମ ପ୍ରଧାନ ଏଗାର ହଜାର ଏକ ଶ୍ରୀତମ ପ୍ରଧାନ ଏଗାର ହଜାର ଏକ ବାର ହଜାର ମୁନା ସିଂହ ଜୋର ଜୋର ତଳି ଆସୁ ବାର ହଜାର ବିରସନ ଜେନା ପନ୍ଦର ହଜାର ପାଞ୍ଚଶହ ଜୋରଦାର ତାଳି ଆସୁ ପନ୍ଦର ହଜାର ପାଞ୍ଚ ମୋନା ସିଂ ଷୋହଳ ହଜାର ମୋନା ସିଂ ଷୋହଳ ହଜାର ଏକ ବିରସନ ଜେନା କୋଡ଼ିଏ ହଜାର ଏକ ଏକୋଇଶ ହଜାର ମୋନା ସିଂ ଜିତୁ ଜେନା ଏକୋଇଶ ଜିତୁ ଜେନା ଏକୋଇଶ ହଜାର ଏକ ବିରସନ ଜେନା ପଚିଶ ହଜାର ମୋନା ସିଂ ଛବିଶ ହଜାର ବିରସେନ ସତେଇଶ ହଜାର ରାଜେନ୍ଦ୍ର କୁମାର ଜେନା ତିରିଶ ହଜାର ଏକତିରିଶ ହଜାର ବିରସେନ ଏକତିରିଶ ହଜାର ପଇଁତିରିଶ ହଜାର ଜୋରଦାର ତାଳି ଆସୁ ପଇଁତିରିଶ ହଜାର ବିରସେନ ଛତିଶ ସରଞ୍ଜୁ ଜେନା ସଇଁତିରିଶ ହଜାର ଏକ ସରଞ୍ଜୁ ଜେନା ସଇଁତିରିଶ ହଜାର ବିରସନ ଏକଚାଳିଶ ଏକଚାଳିଶ ହଜାର ଏକ ଆଜ୍ଞା ଲଢ଼ିବ ନିଲାମର ମୂଲ ଏକଚାଳିଶ ହଜାର ଏକରେ ଅଛି
ଏକଚାଳିଶ ହଜାର ଏକରେ ଅଛି ଦେଖାଯାଉ ଆଜ୍ଞା ଲଡୁ କାହା ଭାଗ୍ୟରେ ଅଛି ସେଇ ପ୍ରଭୁ ଶ୍ରୀ ବଜରଙ୍ଗ ବାଲି ହିଁ ବିଚାର କରିବେ ଗୋଟେ ଜୋରଦାର ତାଳି ଆସିବ ଏକଚାଳିଶ ହଜାର ଏକ ଏକଚାଳିଶ ହଜାର ଏକ ପଇଁଚାଳିଶ ହଜାର ଏକ ପଇଁଚାଳିଶ ହଜାର ଏକ ଦେଖାଯାଉ ଭାଗ୍ୟର ରାଶି ଆଗକୁ ଆଗକୁ ମାଡି ଚାଲିଛି ଦେଖାଯାଉ ସେଇ ମହାପ୍ରଭୁ ବିଚାର କରିବେ ଭାଗ୍ୟର ଏଇ ଆଜ୍ଞା ଲୋଡ଼ର ଲେଖା ଅଛି ପଇଁଚାଳିଶ ହଜାର ଏକ ପଇଁଚାଳିଶ ହଜାର ଏକ ପଇଁଚାଳିଶ ହଜାର ଏକ ପଇଁଚାଳିଶ ହଜାର ଏକ ପଇଁଚାଳିଶ ହଜାର ଦୁଇ ପଇଁଚାଳିଶ ହଜାର ଦୁଇ ପଇଁଚାଳିଶ ହଜାର ଦୁଇ ଦେଖାଯାଉ କୁଲେଇ ଗ୍ରାମର ଶ୍ରୀ ଶ୍ରୀ ବଜରଙ୍ଗ ବାଲିଙ୍କ ସମସ୍ତେ ଭଲ ଅଛନ୍ତି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜ୍ଞା ଲଡ଼ୁର ଭାଗ୍ୟ ରାଶି କାହା ଉପରେ ମହାପ୍ରଭୁ ଲେଖିଛନ୍ତି ଦେଖାଯାଉ ପଇଁଚାଳିଶ ହଜାର ଦୁଇ ପଇଁଚାଳିଶ ହଜାର ଦୁଇ ପଇଁଚାଳିଶ ହଜାର ଦୁଇ ପଇଁଚାଳିଶ ହଜାର ତିନି ପଇଁଚାଳିଶ ହଜାର ତିନି ସରଞ୍ଜ ଜେନା ପଇଁଚାଳିଶ ହଜାର ଗୋଟେ ଆଜିର ବିଜେତା ସେ ନିଜେ ପୁରସ୍କୃତ ହୋଇଛନ୍ତି ଆଜ୍ଞା ଲୋଡ଼ି ଦ୍ୱାରା ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଶ୍ରୀ ବଜରଙ୍ଗ ବାଲିଙ୍କର ଆଶୀର୍ବାଦ ତ ସମସ୍ତେ କହିବା ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୋରଦାର ତାଳି ଆସିବ ଜୋରଦାର ତାଳି ବି ଆସିବ ଜାଣି ଶୁଣି ଚଢି ଯାଇଛୁ ନ ଏଇ ବସାନ୍ତ ନା ଉଲେଇ ଗ୍ରାମରେ କଣ ମା ମାନେ ନାହାନ୍ତି ମା ମାନେ ଟିକେ ହୁଳହୁଳି ଦିଅ କିଛି ସମୟ ପାଇଁ